ଏଇ ଚୀନରେ ଦେଖାଦେଲା ଆଉ ଏକ ମହାମାରୀ। କରୋନା ଭାଇରସ ପରେ ଏବେ ଚୀନର ବୟନୁର ପ୍ରାନ୍ତରୁ ଆଉ ଏକ ମହାମାରୀ ସୃଷ୍ଟି ହୋଇଥିବା କଥା ସାମ୍ନାକୁ ଆସିଛି, ଯାହାର ନାଁ ହେଉଛି ବୁବନିକ୍ ପ୍ଲେଗ। କରୋନା ପରି ଏହା ମଧ୍ୟ ଅତି ସହଜରେ ମଣିଷଠୁ ମଣିଷଙ୍କୁ ବ୍ୟାପୁଥିବା ଜଣାପଡ଼ିଛି, ଯାହାପାଇଁ ଏବେ ଚୀନର ଅନେକ ସ୍ଥାନରେ ଆଲର୍ଟ ଜାରି କରାଯାଇଛି। ଏହି ରୋଗ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ରୋଗ ଦେଖାଦେଇଛି। 1000 ବର୍ଷର ଇତିହାସ ରହିଛି ଏହି ପ୍ଲେଗର। ସେତେବେଳେ ଏହି ପ୍ଲେଗକୁ କାଳ ଜ୍ୱର କୁହାଯାଉଥିଲା। ଏହି ରୋଗର କାୟାରେ ପଡ଼ି କେବଳ ୟୁରୋପରେ 5 କୋଟିରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ପୁଣି ଥରେ ଏବେ ଚୀନରେ ଏହି ମହାମାରୀ ଦସ୍ତକ ଦେଇଛି, ଯାହାକୁ ନେଇ ଏବେ ପୁରା ବିଶ୍ୱବାସୀ ଭୟଭୀତ ହୋଇପଡ଼ିଛନ୍ତି। କୁହାଯାଉଛି ଯେ ଏହି ରୋଗ ବ୍ୟାକ୍ଟେରିଆ ସଂକ୍ରମଣରୁ ହୋଇଥାଏ। ସଂକ୍ରମଣ ପରେ ଶରୀରର ବିଭିନ୍ନ ସ୍ଥାନରେ ପୋଡ଼ାଜଳା ସହ ଜ୍ୱର, ମୁଣ୍ଡବ୍ୟଥା ଓ ଥଣ୍ଡା ଲାଗି ରହିଥାଏ। ଏହି ବ୍ୟାକ୍ଟେରିଆକୁ ମାନବ ଇତିହାସର ସବୁଠାରୁ ଭୟଙ୍କର ବ୍ୟାକ୍ଟେରିଆ ଶ୍ରେଣୀରେ ରଖାଯାଇଛି। କରୋନା ସହ ଲଢୁଥିବା ବିଶ୍ୱ ପାଇଁ ଚୀନ ଆଡୁ ଏମିତି ଗୋଟେ ପରେ ଗୋଟିଏ ଭାଇରସ ମାଡି ଆସିବା ଏବେ ଅନେକ ସନ୍ଦେହ ସୃଷ୍ଟି କରୁଛି। ଜାଣିଶୁଣି ଚୀନ ଲ୍ୟାବରେ ଟେଷ୍ଟ କରି ଏହି ବ୍ୟାକ୍ଟେରିଆ ଛାଡୁଥିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।